ମୁଁ ଡକ୍ଟର ରାଜେଶ କୁମାର ତ୍ରିପାଠୀ। ସମସ୍ତ କରୋନା ଯୋଦ୍ଧାଙ୍କ ପାଇଁ ସମର୍ପିତ ଏକ କବିତା। ଅଭିସାର ହେଇ ଅମା ଅନ୍ଧକାର କବଳିତ କଲା ବିଶ୍ୱ ଦରବାର। ଗଗନେ ପବନେ ବିଷାଣୁର ଭୟ, ନିଶ୍ୱାସ ନେବାରେ ଲାଗଇ ସଂଶୟ। ବିଭୀଷିକା ନାଦେ ସ୍ପନ୍ଦନର ବେଗ ବୃଦ୍ଧି ହୁଏ, ପୁଣି ମନର ଆବେଗ। କ୍ଷୟିତ ବ୍ୟଥିତ ମାନବ ପ୍ରଜାତି, ନାହିଁ ମହୋଷଧି, ନାହିଁ ଅନ୍ୟ ଗତି। କୋରଡ଼ ଭିତରେ ଜୀବନ ପ୍ରସାରେ, ଅନ୍ଧକାର ଉପ ସମର ଆଶାରେ। ସତୃଷ୍ଣ ନୟନ ଅସୁମାରି ଆଶା, ରୁଦ୍ଧ ବାତାୟନ ସମ୍ପର୍କ ଭରସା। ଚମତ୍କାରୀ ଶକ୍ତି ଆଣିବ କିପରି ପ୍ରାରବ୍ଧ ଜଳାରୁ ଦୁଃଖ ଅପସାରି? ଜଟିଳ ହେଉଛି ଦାରୁଣ ଚିତ୍କାର, ବିଭତ୍ସ ଦୃଶ୍ୟର ଲାଗିଛି ଭଣ୍ଡାର। ରାଜା ଅବାରଙ୍କ ସବୁ ନିଷ୍ପେଷିତ, ଜାତି ଧର୍ମ ବର୍ଣ୍ଣେ ନାହିଁ ବିଶେଷତ୍ୱ। ସମୟ ଆହ୍ୱାନେ ବୀର ଦର୍ପେ ସାଜି, କର୍ତ୍ତବ୍ୟ ନିଷ୍ଠାକୁ ହୃଦୟେ ବିରାଜି। ଆତ୍ମୀୟ ସ୍ୱଜନେ ଜଳାଞ୍ଜଳି ଦେଇ କର୍ମକ୍ଷେତ୍ରେ ଅବତୀର୍ଣ୍ଣ ହେଲେ ଯାଇ। ରକ୍ଷା କରିବେ ଜୀବନ ସକଳ, ଅବସାଦ ନାହିଁ ହୃଦୟ ନିର୍ମଳ। ସମସ୍ତ ଅସ୍ତ୍ରକୁ କରାଇ ଶାଣିତ, ବିଭୀଷିକା ରଣେ ହେଲେ ଉପନୀତ। ରାଷ୍ଟ୍ର ମୁଖ୍ୟଙ୍କ ଆହ୍ୱାନ ଝଙ୍କାର ପ୍ରତିଧ୍ୱନି ହୁଏ କର୍ଣ୍ଣଧାରେ ତାର। ଯାହା ପରାକ୍ରମ ଯେଭଳି କ୍ଷେତ୍ରରେ, ସମର୍ପିତ ହେଲେ ମାନବ ସେବାରେ। ଅନନ୍ୟ ଉପାয়ে ଭୂତାଣୁ ପ୍ରବାହ ପ୍ରଭଞ୍ଜନ ବେଗୁ ହୁଏ ଅବକ୍ଷୟ। ସଞ୍ଚାରିତ ହୁଏ ଆଶାର ଆଲୋକ, ଆଭାସିତ ହୁଏ ବିଜୟ ମହକ। ଧନ୍ୟ ବୀରପୁତ୍ର, ଧନ୍ୟ ତୋର ନିଷ୍ଠା, କର୍ତ୍ତବ୍ୟ ବୋଧର ତୁହି ପରାକାଷ୍ଠା। ଧନ୍ୟବାଦ। ଆସନ୍ତୁ ସମସ୍ତେ ମିଶି ଏହି କରୋନା ଯୁଦ୍ଧରେ ସାମିଲ ହେବା। ସତର୍କ ରୁହନ୍ତୁ, ସମସ୍ତେ ଘରେ ରୁହନ୍ତୁ, ସାମାଜିକ ଦୂରତା ବ୍ୟବଧାନ ରକ୍ଷା କରନ୍ତୁ। ସରକାରଙ୍କ ଦ୍ୱାରା ଯେଉଁ ସବୁ ଉପଦେଶ ଜାରି କରାହେଇଛି, ତାହା ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ଏହି ମହାମାରୀକୁ ଆମେ ସମସ୍ତେ ମିଶି ଆମ ଦେଶରୁ ନିଶ୍ଚିତ ଭାବରେ ପ୍ରତାଡ଼ିତ କରିବା ବୋଲି ଆଶା କରି ରହୁଛି। ଧନ୍ୟବାଦ।